ବହୁତ ଦିନ ତର କଥା, ଥରେ ଗୋଟିଏ ଗୁଡ଼ିଆଣୀମା ତାର ଛୁଆକୁ ଧରି ଶିକାର ସନ୍ଧାନରେ ଏକ ଜଙ୍ଗଲ ଭିତରକୁ ଗଲା। ଗୁଡ଼ିଆଣୀମା ଜଙ୍ଗଲ ସାରା ବୁଲି ବୁଲି ତାର ଶିକାର ଖୋଜିବାକୁ ଲାଗିଲା। ହେଲେ ସେ ଜଙ୍ଗଲରେ ଖାଲି ପକ୍ଷୀ ଓ ମାଙ୍କଡ଼ ରହୁଥିଲେ ଓ ସେମାନେ ସମସ୍ତେ ଗଛ ଉପରେ ରହୁଥିଲେ। ହଠାତ୍ ସେମାନେ ଯାଉ ଯାଉ ଗୁଡ଼ିଆଣୀ ମାର ଛୁଆଟି ଗୋଟିଏ ପାଚିଲା ଆମ୍ବ ଏକ ଗଛ ମୂଳରେ ପଡ଼ିଥିବାର ଦେଖିଲା। ପାଚିଲା ଆମ୍ବକୁ ଦେଖି ଗୁଡ଼ିଆଣୀ ଛୁଆଟି ବହୁତ ଖୁସି ହୋଇଗଲା ଓ ସେ ପାଚିଲା ଆମ୍ବକୁ ଖାଇବା ପାଇଁ ସେ ଗଛ ମୂଳକୁ ଦୌଡ଼ିଗଲା। ଗୁଡ଼ିଆଣୀ ଛୁଆଟି ଯେମିତି ସେ ଗଛ ମୂଳରେ ପହଞ୍ଚିଛି, ହଠାତ୍ ସେହି ସମୟରେ ଗଛ ଉପରୁ ଗୋଟିଏ ବିରାଟ ଜାଲ ଗୁଡ଼ିଆଣୀ ଛୁଆ ଉପରେ ପଡ଼ିଲା। ଠିକ୍ ସେହି ସମୟରେ ଗୁଡ଼ିଆଣୀ ଛୁଆଟି ଚିଲେଇ ଚିଲେଇ ତା ମାକୁ ଡାକ ପକେଇଲା। ହଠାତ୍ ଗୁଡ଼ିଆଣୀ ଛୁଆର ଚିତ୍କାର ଶୁଣି ତା ମା ତା ପାଖକୁ ଦୌଡ଼ିଗଲା ଓ ସେ ଜାଲଟିକୁ ନିଜ ଦାନ୍ତରେ କାମୁଡ଼ି ଛିଡ଼େଇବାକୁ ଚେଷ୍ଟା କଲା। ହେଲେ ସେ ଜାଲଟି ମୋଟା ଥିବାରୁ ଜମାରୁ ଛିଡ଼ିଲା ନାହିଁ। ଠିକ୍ ସେହି ସମୟରେ ଶିକାରୀ ଶାଗୁଣା ସେଠାକୁ ଆସି ଦେଖିଲା ତା ଜାଲ ଭିତରେ ଗୋଟିଏ ଗୁଡ଼ିଆଣୀ ଛୁଆ ପଡ଼ିଛି ଓ ସେ ଗୁଡ଼ିଆଣୀ ଛୁଆର ମା ତା ଛୁଆକୁ ରକ୍ଷା କରିବା ପାଇଁ ସେ ଜାଲଟିକୁ କାଟିବାକୁ ଚେଷ୍ଟା କରୁଛି। ଠିକ୍ ସେହି ସମୟରେ ଶାଗୁଣା ଗୋଟିଏ ବଡ଼ ଠେଙ୍ଗାଟିଏ ଆଣି ସେ ମା ଗୁଡ଼ିଆଣୀ ମୁଣ୍ଡକୁ ଜୋରେ ପିଟିଦେଲା। ସେଇଠାରେ ମା ଗୁଡ଼ିଆଣୀ ବେହୋସ ହୋଇ ପଡ଼ିଗଲା ଓ ତା ମୁଣ୍ଡରୁ ଜୋରେ ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ସେ ଶିକାରୀ ଶାଗୁଣା ହସିବାକୁ ଲାଗିଲା ଓ ହସି ହସି ସେ ଛୁଆ ଗୁଡ଼ିଆଣୀକୁ କହିଲା, ଆରେ ଭାବିଥିଲି ମୋ ଜାଲରେ ମୂଷା ଛୁଆ ପଡ଼ିବେ, ହେଲେ ମୋ ଭାଗ୍ୟକୁ ଏ ବୁଢ଼ିଆଣୀ ଛୁଆ ପଡ଼ିଲା। ହଉ ଛାଡ଼, ଏ ବୁଢ଼ିଆଣୀ ଛୁଆ ବି କିଛି କମ୍ ନୁହଁ, ଇଏ ତ ବହୁତ ବଡ଼ ବୁଢ଼ିଆଣୀ ଛୁଆ, ଆଉ ଆମା ବି ବହୁତ ବଡ଼, ଏମାନଙ୍କୁ ମାରି ଆଜି ମୁଁ କଞ୍ଚା ଖାଇଯିବି। ଏହା କହି ସେ ଶିକାରୀ ଶାଗୁଣା ତାର ମୁନିଆ ଥଣ୍ଟରେ ସେ ମା ବୁଢ଼ିଆଣୀକୁ ଖୁମ୍ପିବାକୁ ଲାଗିଲା ଓ ଖୁମ୍ପି ଖୁମ୍ପି ତାର ମାଂସକୁ ଟିକି ଟିକି କରି ଖାଇବାକୁ ଲାଗିଲା। ଏହା ଦେଖି ଛୁଆ ବୁଢ଼ିଆଣୀ ଜୋରେ ଚିତ୍କାର କରି ଆଖପାଖରେ ଥିବା ପକ୍ଷୀମାନଙ୍କୁ ଡାକ ପକେଇଲା। ହେଲେ କେହି ବି ପକ୍ଷୀମାନେ ସେ ଶାଗୁଣା ଡରରେ ସେ ବୁଢ଼ିଆଣୀ ମାକୁ ବଞ୍ଚେଇବାକୁ ଗଲେ ନାହିଁ। ଦେଖୁ ଦେଖୁ ସେ ଶିକାରୀ ଶାଗୁଣା ସେଇଠାରେ ସେ ମା ବୁଢ଼ିଆଣୀକୁ ଖାଇଦେଲା ଓ ସେ ଛୁଆ ବୁଢ଼ିଆଣୀଟିକୁ ଗୋଟିଏ ବୋତଲରେ ପୁରାଇ ତା ଘରକୁ ନେଇଗଲା। ଠିକ୍ ସେହି ସମୟରେ ମିନୁ ନାମକ ଗୋଟିଏ ଚଢ଼େଇ ମା ଓ ଗୋଟିଏ କାଉ ସେଇଠାରେ ଠିଆ ହୋଇ ସବୁ ଦେଖୁଥାନ୍ତି। ହଠାତ୍ କାଉ ମିନୁ ଚଢ଼େଇ ମାକୁ କହିଲା, ଆରେ ମିନୁ ଚଢ଼େଇ, ଏ ଶାଗୁଣା ଶିକାରୀ ଯାହାକୁ ପାଉଛି ତାକୁ ଖାଇଯାଉଛି, ମତେ ଲାଗୁଛି ଆଉ କିଛି ଦିନ ଭିତରେ ସେ ଆମମାନଙ୍କୁ ବି ଖାଇଯିବ। ତୁମେ ଠିକ କହୁଛ କାଉ ଭାଇନା, ଏ ଶାଗୁଣାକୁ ଜମାରୁ ଭରସା ନାହିଁ, ସେ କେତେବେଳେ ବି କିଛି ବି କରିପାରେ। ହେଲେ ମୋର ତ ଭାଗ୍ୟ ଖରାପ, କାଲି ରାତିରେ ଯୋଉ ଝଡ଼ ଥପା ମାରିଲା ମୋ ଘରଟି ଭାଙ୍ଗିଗଲା, ଭାବୁଛି ଏଇ ଗଛରେ ଗୋଟିଏ ଘର ବନେଇବି ଆଉ ଆର ବର୍ଷକୁ ଅନ୍ୟ ଏକ ଜଙ୍ଗଲକୁ ଉଡ଼ିଯିବି। ଏହା କହି ମିନୁ ଚଢ଼େଇ ତା ପୁଅ କୁନା ସହିତ ସେ ଗଛ ଉପରେ ଘର ବନେଇବାକୁ ଲାଗିଲା। ହେଲେ ସେ ଜାଣିନଥିଲା ଯେ ସେ ଗଛ ଭିତରେ ସେ ବୁଢ଼ିଆଣୀର ଆତ୍ମା ରହିଯାଇଛି। ଏମିତି କିଛି ଘଣ୍ଟା ଭିତରେ ମିନୁ ଚଢ଼େଇ ମା ତାର ପୁଅ ସହିତ ମିଶି ଗୋଟିଏ ସୁନ୍ଦର ଛଣର ଘର ବନେଇ ଦେଲା। ସେଦିନ ମା ପୁଅ ବହୁତ ଖୁସି ଥିଲେ, କାରଣ ସେମାନେ ବହୁତ କମ୍ ସମୟ ଭିତରେ ନିଜର ଘର ବନେଇ ଦେଇଥିଲେ। କିଛି ସମୟ ପରେ ରାତି ହେଲା, ମିନୁ ଚଢ଼େଇ ଓ ତା ପୁଅ ଖିଆ ପିଆ ସାରି ତାଙ୍କ ନୂଆ ଘରେ ଶୋଇଥାନ୍ତି। ଠିକ୍ ସେହି ସମୟରେ ସେ ମା ବୁଢ଼ିଆଣୀର ଆତ୍ମା ସେ ଗଛ ଭିତରୁ ବାହାରିଲା ଓ ଗଛ ଉପରୁ ଚାଲି ଚାଲି ଯାଇ ମିନୁ ଚଢ଼େଇର ନୂଆ ଘର ପାଖରେ ପହଞ୍ଚିଲା ଓ ମିନୁ ଚଢ଼େଇକି ଡାକିକି କହିଲା, ଆଲୋ ଏ ଚଢ଼େଇ, ଆଲୋ ଶୋଇଛୁ, ଆଲୋ ଉଠଲ, ତୋ କାଳ ତତେ ଡାକୁଛି। ଏହା କହି ସେ ଭୂତିଆ ବୁଢ଼ିଆଣୀ ମା ମିନୁ ଚଢ଼େଇର କବାଟକୁ ଜୋରେ ବାଡ଼େଇବାକୁ ଲାଗିଲା। ହଠାତ୍ ଭୂତିଆ ବୁଢ଼ିଆଣୀର ଡାକ ଶୁଣି ମିନୁ ଚଢ଼େଇର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ତା କବାଟକୁ କିଏ ଗୋଟିଏ ଜୋରେ ବାଡ଼ଉଛି।
ଠିକ ସେହି ସମୟରେ ମିନୁ ଚଢ଼ି ତା କବାଟ ପାଖକୁ ଗଲା ଓ କବାଟ ଖୋଲି ଘର ବାହାରକୁ ଗଲା। ଠିକ ସେହି ସମୟରେ ସେ ଦେଖିଲା ଘର ବାହାରେ ତାର କେହି ବି ନାହାନ୍ତି। ମିନୁ ଚଢ଼େଇ ମା ଏହା କହିଛି କି ନାହିଁ, ଠିକ ସେହି ସମୟରେ ସେ ଭୂତିଆ ବୁଢ଼ିଆଣୀ ମା ତା ଆଗରେ ବାହାରିଲା ଓ ସେ ମିନୁ ଚଢ଼େଇର ବେକକୁ ଧରି ପକାଇ ହସି ହସି କହିଲା, ଏ ଚଢ଼େଇ ମା, ତୁ ଏଠି ଶାନ୍ତିରେ ଶୋଇଛୁ, ହେଲେ ମୋ ଆତ୍ମା ଶାନ୍ତି ପାଏନି। କହ, ସେ ଶାଗୁଣା ମୋ ଛୁଆକୁ କୁଆଡ଼େ ନେଇଛି? ଆଉ ଯଦି ନ କହିବୁ ତୋ ଛୁଆକୁ ବି ଏଇଠି ମାରି ଖାଇଯିବି। ହଠାତ୍ ଭୂତିଆ ବୁଢ଼ିଆଣୀର କଥା ଶୁଣି ମିନୁ ଚଢ଼େଇ ମା ବହୁତ ଡରିଗଲା ଓ ସେ ସବୁ ସତ କଥା ସେ ଭୂତିଆ ବୁଢ଼ିଆଣୀକୁ କହିଲା। ଭୂତ ବୁଢ଼ିଆଣୀ ମା, ସେ ଶାଗୁଣା ଆମ ଜଙ୍ଗଲରେ ରହୁନି, ସେ ଅନ୍ୟ ଜଙ୍ଗଲରେ ରହୁଛି। ସେ ପ୍ରତିଦିନ ଆମ ଜଙ୍ଗଲକୁ ଶିକାର କରିବାକୁ ଆସେ, ଆଉ ତା ଜାଲରେ ଯିଏ ବି ପଡ଼େ ସେ ତାକୁ ମାରି ଖାଇଦିଏ। ତମେ ଗଲା ପରେ ସେ ତମ ଛୁଆକୁ ଗୋଟିଏ କାଚ ବୋତଲରେ ପୁରେଇ ତା ସହିତ ନେଇଗଲା। ହେଲେ ତମେ ଚିନ୍ତା କରନି ବୁଢ଼ିଆଣୀ ମା, ମୁଁ ତମକୁ ତା ବାସା ଦେଖେଇଦେବି। ଏବେ ମତେ ଛାଡି ଦିଅ, ଆଉ ମୋ ପଛେ ପଛେ ଆସ। ଏହା କହି ମିନୁ ଚଢ଼େଇ ମା ସେ ଭୂତିଆ ବୁଢ଼ିଆଣୀକୁ ଧରି ସେ ଶାଗୁଣା ବସାକୁ ଗଲା। ଏମିତି କିଛି ବାଟ ଗଲା ପରେ ସେମାନେ ସେ ଶାଗୁଣା ଘର ପାଖରେ ପହଞ୍ଚିଗଲେ। ଠିକ ସେହି ସମୟରେ ମିନୁ ଚଢ଼େଇ ଭୂତିଆ ବୁଢ଼ିଆଣୀକୁ କହିଲା, ଭୂତିଆ ବୁଢ଼ିଆଣୀ ମା, ଏଇ ଦେଖ, ସେଇଟା ହେଉଛି ଶାଗୁଣାର ଘର। ଏଥର ତମେ ତା ଘରକୁ ଯାଅ, ଆଉ ମତେ ଛାଡି ଦିଅ, ସେଣେ ମୋ ପୁଅ ମତେ ଅପେକ୍ଷା କରି ରହିଥିବ। ମିନୁ ଚଢ଼େଇ ଏହା କହିଛି କି ନାହିଁ, ଠିକ ସେହି ସମୟରେ ଭୂତିଆ ବୁଢ଼ିଆଣୀ ମା ସେଇଠାରେ ମିନୁ ଚଢ଼େଇକୁ ବାନ୍ଧିଦେଲା ଓ ହସିକି କହିଲା, ଆଲୋ ଚଢ଼େଇ, ମୁଁ ଯେତେବେଳେ ମରୁଥିଲି ତମ ସମସ୍ତଙ୍କୁ ଡାକିଲି, କେହି ବି ମତେ ବଞ୍ଚେଇବାକୁ ଆସିଲନି। ଆଜି ମତେ ମୌକା ମିଳିଛି, ତତେ ମୁଁ ସେ ଶାଗୁଣାର ଶିକାର ବନେଇବି, ଆଉ ମୋ ପୁଅକୁ ବଞ୍ଚେଇ ଦେବି। ଏହା କହି ଭୂତିଆ ବୁଢ଼ିଆଣୀ ମିନୁ ଚଢ଼େଇକୁ ବାନ୍ଧି ଶାଗୁଣାର ଘର ଆଗରେ ପକେଇଦେଲା ଓ ତା କବାଟକୁ ବାଡ଼େଇ ତାକୁ ଡାକିକି କହିଲା, ଆରେ ଶାଗୁଣା, ଆସେ ତୋ ଘର ବାହାରକୁ ଆସେ, ମୁଁ ତୋ ଲାଗି ସୁନ୍ଦର ଶିକାର ଆଣିଛି, ଆସେ ଦେଖିବୁ ଆସେ। ଭୂତିଆ ବୁଢ଼ିଆଣୀ ଏହା କହିଛି କି ନାହିଁ, ଠିକ ସେହି ସମୟରେ ସେ ଶାଗୁଣାର ନିଦ ଭାଙ୍ଗିଗଲା ଓ ସେ ବାହାରକୁ ଯାଇ ଦେଖିଲା ଗୋଟିଏ ଚଢ଼େଇ ତା ଘର ଆଗରେ ବନ୍ଧା ହୋଇକି ପଡ଼ିଛି। ଚଢ଼େଇକୁ ବନ୍ଧା ହୋଇଥିବାର ଦେଖି ଶାଗୁଣା ବହୁତ ଖୁସି ହୋଇଗଲା ଓ ସେ ଚଢ଼େଇକୁ ମାରି ଖାଇବାକୁ ଯାଉ ଯାଉ ଠିକ ସେହି ସମୟରେ ସେ ଭୂତିଆ ବୁଢ଼ିଆଣୀ ତା ଆଗରେ ବାହାରିଲା ଓ ତାକୁ ଗୋଟିଏ ଜୋରେ ଧକ୍କା ଦେଲା। ହଠାତ୍ ଶାଗୁଣା ତଳେ ପଡ଼ିଗଲା। ସେଇ ମୌକା ଦେଖି ସେ ଭୂତିଆ ବୁଢ଼ିଆଣୀ ମା ସେ ଶାଗୁଣା ଉପରେ ଚଢ଼ିଗଲା ଓ ତାକୁ କହିଲା, ଆରେ ଦୁଷ୍ଟ ଶାଗୁଣା, ମୋ ଛୁଆକୁ କୋଉଠି ରଖିଛୁ କହ, ନହେଲେ ଏଇଠି ତୋର ରକ୍ତ ଶୋଷି ନେବି। ଭୂତିଆ ବୁଢ଼ିଆଣୀର କଥା ଶୁଣି ଶାଗୁଣା ବହୁତ ଡରିଗଲା ଓ କହିଲା, ଆରେ ବୁଢ଼ିଆଣୀ, ତୋ ଛୁଆକୁ ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ତାକୁ ସେ ବୋତଲ ଭିତରେ ପୁରେଇକି ରଖିଛି, ଯା ତୋ ଛୁଆକୁ ନେଇଯା, ହେଲେ ମତେ ତୁ ଛାଡ଼ିଦେ। ଶାଗୁଣା ଏହା କହିଛି କି ନାହିଁ, ସେ ଭୂତିଆ ବୁଢ଼ିଆଣୀ ତାର ଯାଦୁ ବଳରେ ଗୋଟିଏ ବିରାଟ ବଡ଼ ବୋତଲ ବାହାର କଲା ଓ ସେଇଠାରେ ହିଁ ସେ ବୋତଲ ଭିତରେ ସେ ଶାଗୁଣାକୁ ପୁରେଇ ଦେଲା ଓ କହିଲା, ଆରେ ତୁ କଣ ଭାବିଲୁ ମୁଁ ବୋକା, ତତେ ମୁଁ ସହଜରେ ଛାଡ଼ିଦେବି, ଆଜିଠୁ ତୁ ଏ ବୋତଲ ଭିତରେ ସବୁଦିନ ପାଇଁ ରହିବୁ, ଆଉ ମୁଁ ତତେ ମୋ ସହିତ ନେଇଯିବି, ତତେ ମୁଁ ଏ ବୋତଲ ଭିତରେ ଆଜୀବନ ରଖିବି। ଏ ଟିକି ଚଢ଼େଇ, ମୁଁ ତତେ ଛାଡ଼ିଦେଲି, ମୋ ଛୁଆ ତତେ ଲାଗିଲା, ମୁଁ ମଝିରେ ମଝିରେ ତୋ ପାଖକୁ ଆସି ମୋ ଛୁଆକୁ ଦେଖିକି ଯିବି। ଏହା କହି ଭୂତିଆ ବୁଢ଼ିଆଣୀ ସେ ଶିକାରୀ ଶାଗୁଣାକୁ ଧରି ସେଠାରୁ ଚାଲିଗଲା। ସେହିଦିନ ଠାରୁ ମିନୁ ଚଢ଼େଇ ସେ ବୁଢ଼ିଆଣୀ ଛୁଆକୁ ତା ପାଖରେ ରଖିଲା।